ଗୋଟେ ମିନିଟ୍। ମୁଁ ବୁଝିପାରୁନି ଯେଉଁମାନେ ଏଇ ଏଇ ଲେଖାଟେ ଲେଖିକି ଚିଠିଟା ଲେଖିକିରି ଯେଉଁ ଯାତ୍ରା କରୁଛନ୍ତି, ସେ ତ ଯାତ୍ରା, ତାଙ୍କ ଯାତ୍ରା ତ ସେମିତିଆ, ସେ କାଇଁ କରୁଛନ୍ତି ମୋତେ କ୍ଲାରିଫିକେସନ୍ ଦେବେ। ଓଡ଼ିଶାବାସୀ ଟିକେ ଦେଖିନିଅନ୍ତୁ, ମୁଁ ଏଇ ଯାତ୍ରାର କିଛି ମଞ୍ଚରେ ଠିଆ ହେଲି ବୋଲି ଯାତ୍ରାର ବଳିଷ୍ଠ କିଛି ଲୋକମାନେ କୋଭଳି ଭାବରେ ଏ ଲେଖାଟି ଲେଖିକିରି କହିଛନ୍ତି କି ଏଭଳି କଳାକାରକୁ କାହିଁକି ମଞ୍ଚ ଉପରେ ଠିଆ କରାଇଲ, କହିକି କମିଟିବାଲାଙ୍କୁ ବି କହିଛନ୍ତି, ଯାତ୍ରା ମାଲିକ ମ୍ୟାନେଜରକୁ ବି କହିଛନ୍ତି। ଆପଣ ଏ ଲେଖାଟା ଟିକେ ଦେଖିନିଅନ୍ତୁ ପ୍ଲିଜ, ପଢ଼ନ୍ତୁ। ଏଠି ଲେଖା ହେଇଛି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା। ଏଇଠି ଟିକେ ମାନ୍ୟଧନ ବ୍ୟକ୍ତିଙ୍କର ନାଁଟା ଦେଖିଦିଅନ୍ତୁ, ଏଇଠି ସମସ୍ତେ ପଢ଼ି ନିଅନ୍ତୁ, ମୋତେ ପଢ଼ିବା ପାଇଁ ଆଜ୍ଞା ଇଣ୍ଟରେଷ୍ଟ ନାହିଁ, ଏଇଟା ତାଙ୍କ ନାଁ ଧରିବା ପାଇଁ ବି ମୋତେ ଭଲ ଲାଗୁନାହିଁ। ଆକ୍ଚୁଆଲି ସେମାନେ ସମ୍ମାନ ପାଇବାର ଯୋଗ୍ୟ ନୁହନ୍ତି ନା, ସେଥିପାଇଁ ଦେଖନ୍ତୁ। ଓକେ, ଏଇଠି ଆସିଲା ମାନନୀୟ ଶ୍ରୀଯୁକ୍ତ ସଭାପତି ସମ୍ପାଦକ ଯାତ୍ରା ମାଲିକ ସଂଘ ମହାଶୟ, ଯାତ୍ରା ମାଲିକ ସଂଘ ଓ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ମିଳିତ ପ୍ରଚେଷ୍ଟାରେ ଯାତ୍ରା କରିବାର ସୁଯୋଗ ମିଳିପାରିଲା, କିନ୍ତୁ ଯାତ୍ରା ମଞ୍ଚକୁ କିଛି ସେଲିବ୍ରିଟି କିଛି ସମୟ ପାଇଁ ଆସୁଥିବାର ଯାତ୍ରାର ମାନ କ୍ଷୁର୍ଣ୍ଣ ହୋଇଅଛି। ଆଉ କିଛି ସେଲିବ୍ରିଟି ଆମ ଯାତ୍ରା କଳାକାରଙ୍କୁ ଅସଭ୍ୟ ଭାଷାରେ ସୋସିଆଲ ମିଡିଆରେ ଗାଳି ଦେଇଥିବା ଓ କୋର୍ଟରେ କେସ୍ କରିଥିବା, ଆଜି ତାଙ୍କୁ ଆମ ଯାତ୍ରା ମଞ୍ଚରେ ପ୍ରୋଗ୍ରାମ କରୁଥିବାର ଦେଖିବାକୁ ମିଳୁଛି। ଏଭଳି ସେଲିବ୍ରିଟି ତ ଲେଖିପାରୁନାହାନ୍ତି, ସେଟା ପାଠଶାଠ ତ ପଢ଼ିନାହାନ୍ତି, ମୂର୍ଖ ଶଳା ଗଣ୍ଡ ମୂର୍ଖ ଲେଖିଛନ୍ତି ଶେଳି, ସେଲିବ୍ରିଟିଙ୍କୁ ମଞ୍ଚରେ ନ ଉଠାଇବାକୁ ଅନୁରୋଧ କରୁଅଛୁ। ଆଜ୍ଞା ଏଇଠି ଏଇଠି ଦେଖିନିଅନ୍ତୁ କ'ଣ ଲେଖାହେଇଛି ସଭାପତିଙ୍କ ନାଁଟି ପ୍ଲିଜ, ତାଙ୍କର ଶାଖା କାର୍ଯ୍ୟାଳୟ ଏଇଠି ସବୁ ଦେଖିନିଅନ୍ତୁ। ମୁଁ ସେ ନା ଲୋକଟିର ନାଁ କହିବାକୁ ଚାହୁଁନି, ଆପଣ ଟିକେ ଦେଖିନିଅନ୍ତୁ, ଏଇଠି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଓକେ, ପଢ଼ିପାରିଲେ? ଆମେ ବର୍ତ୍ତମାନ ପଏଣ୍ଟ ଉପରକୁ ଆସିବା। ଏଥିରେ ଯେଉଁ ଲେଖାଯାଇଛି ଯାତ୍ରାରେ ସୁଯୋଗ କ'ଣ ମିଳିତ କର୍ମଚାରୀ ସଂଘ ସମସ୍ତେ ମିଶିକିରି ଏମିତି କଲେ ବୋଲି ଯାତ୍ରା ତାଙ୍କର ଖୋଲିଲା, ରାଣୀ ପଣ୍ଡା କିଛି କରିନାହିଁ, କ'ଣ ଲେଖିଛ? ହଁ, ରାଣୀ ପଣ୍ଡା କିଛି କରିନି, ତମେ ସବୁ ଏକୁଟିଆ ସବୁ ଉଖାଡ଼ି ପକେଇଲ। ହଉ ହଉ, ଓକେ ଓକେ ଓକେ, ତାଙ୍କ ମିଳିତ ସଂଘରେ ସେମାନେ ସବୁ ସମସ୍ତେ ଯାଇକିରି ତାଙ୍କ ଯାତ୍ରା ପାର୍ଟି ଖୋଲିଲା ଉଖାଡ଼ିଲେ। ମୁଁ ଯାତ୍ରା ପାଇଁ କିଛି କରିନି, ମୋର କୌଣସି କିଛି ଅବଦାନ ନାହିଁ, ମୁଁ ହଉଛି ସେ ଯୋଉ କହିଥିଲେ ଅଣକଳାକାର ବେଧବେଶ ରାଣ୍ଡି। ଓକେ ଠିକ ଅଛି, ମୁଁ କିଛି କରିନି, ଏଇଟା ଓଡ଼ିଶାବାସୀ ଆପଣ ମୋତେ ଜବାବ ଦେବେ, ମୁଁ ଯାତ୍ରା ପାଇଁ କିଛି କରିନି। ଦାଣ୍ଡରେ ଯାଇ ଯୋଉ ଡେଉଥିଲି ଏଇଟା ମୋ ପାଇଁ ମୁଁ ଡେଉନଥିଲି, ମୁଁ ସମସ୍ତଙ୍କ ପାଇଁ ଡେଉଥିଲି, ସେମାନେ କହିଲେ କି ତାଙ୍କ ପାଇଁ, ସେମାନେ ନିଜେ ସମସ୍ତେ କରିକି କଲେ। ଓକେ, ଆଉ ଯୋଉ ଲେଖିଛନ୍ତି ସେମାନେ ଯାତ୍ରା କଳାକାରଙ୍କୁ ଅସଭ୍ୟ ଭାଷାରେ ସୋସିଆଲ ମିଡିଆରେ ଗାଳି ଦେଇଥିଲେ, କୋର୍ଟରେ କେସ୍ କରିଥିଲେ। ଆଜ୍ଞା, ମୁଁ ଗୋଟେ ମଣିଷ, ମୋର ଗୋଟେ ସହିବାର ସୀମା ଅଛି, ଯେତେବେଳେ ମୋର ସହିବାର ସୀମା ଅତିକ୍ରମ କରିବ ମୁଁ ସେଠି କ'ଣ କରିବି? ନିହାତି ଭାବରେ ତ କହିବି ନା, ନା ମୁଁ ଛାଡ଼ିଦେବି? ତମେ କହିଲ, ବେଧବେଶିଆ କହିଲ, ରାଣ୍ଡି କହିଲ, ଧନ୍ଦାବାଲି କହିଲ, ଅଣକଳାକାର କହିଲ, କ'ଣ ତାପରେ ନଙ୍ଗୁଳି ନର୍ତ୍ତକୀ କହିଲ, ଯାତ୍ରା ପାଇଁ ଖରାପ ହୁଏ, ମୁଁ ପୁଣି ହିଷ୍ଟ୍ରିଆ ପେସେଣ୍ଟ, କେତେ କଥା କହିଲ, ମୁଁ ତ ମୁଁ ଛାଡ଼ିଦେବି। ତମେ ଗୋଟେ ମା ପେଟରୁ ଗୋଟେ ବାପା ପେଟରୁ ସବୁ ଜନ୍ମ ହେଇଛ, ମୁଁ ମୋ ମା ବାର ଘଇତା କରି ମୋ ଜନ୍ମ କରିଛି ନା କ'ଣ? ଏବେ
ହଉ ତମକୁ ମୁଁ ଛାଡ଼ିଦେବି, ତମେ ମୋତେ କହିବ, ମୁଁ କିନ୍ତୁ ଛାଡ଼ିଦେବି। କୋର୍ଟରେ କେସ୍, ମୁଁ କୋର୍ଟରେ କେସ୍ କରିବାକୁ କାହିଁ ଗଲି? ତମେ ମୋତେ ଲୋକ ଲଗେଇ ଧମକ ଦେଲ, ତମେ ମୋତେ ଶୋଧିଲ, ତମେ ମୋତେ ଇଜ୍ଜତ ମତ ହାନି କଲ, ତମେ ମୋତେ ମୋର, ମୁଁ ଗୋଟେ ନାରୀ, ମୁଁ ଗୋଟେ କଳାକାର, ତମେ ନାରୀକି ତ ସମ୍ମାନ ଦେବା ଶୀଘ୍ର, ତ ମାଆକୁ ସମ୍ମାନ ଦଉଛ କି ନାହିଁ ଶଳା ମାଆ ଗଙ୍ଗେଇକୁ ଜଣା।